नमस्कार समस्तଙ୍କୁ ଆଜିର ଏହି ଭିଡିଓରେ ମୁଁ ଆପଣମାନଙ୍କୁ ଦେଖେଇବି କିପରି ଆପଣ ନିଜ ଲ୍ୟାପଟପ୍ କିମ୍ବା କମ୍ପ୍ୟୁଟର ସ୍କ୍ରିନକୁ ବହୁତ ସହଜରେ ରେକର୍ଡ କରିପାରିବେ। ଠିକ ଅଛି, ଏଥିପାଇଁ ଆମେ OBS Studio ନାମର ଗୋଟିଏ କମ୍ପ୍ଲିଟଲି ଫ୍ରି ସଫ୍ଟୱେयर ବ୍ୟବହାର କରିବା ଆଜି। ଠିକ ଅଛି, ଆପଣ ୟୁଟ୍ୟୁବ ଭିଡିଓ, ଅନଲାଇନ କ୍ଲାସ କିମ୍ବା କୋଡିଂ ଟ୍ୟୁଟୋରିଆଲ, ପ୍ରେଜେଣ୍ଟେସନ କିମ୍ବା ଗେମିଂ ଭିଡିଓ ରେକର୍ଡ କରିବାକୁ ଚାହୁଁଥିଲେ ଆପଣ OBS Studio ବହୁତ ୟୁଜଫୁଲ ରହିବ ଆପଣଙ୍କ ପାଇଁ। ଠିକ ଅଛି, ତେବେ ଚାଲନ୍ତୁ ଷ୍ଟେପ ବାଇ ଷ୍ଟେପ ଦେଖିବା କିପରି OBS Studio ବ୍ୟବହାର କରିବେ। ତା ପାଇଁ ଆପଣ ଫାଷ୍ଟ OBS Studio ନାମକ ଆପ୍ଲିକେସନ ଟାକୁ ଇନଷ୍ଟଲ କରିବେ। ଠିକ ଅଛି, OBS Studio ଡାଉନଲୋଡ ଫର ୱିଣ୍ଡୋଜ ଆପଣ ସର୍ଚ୍ଚ କରିବେ ଆପଣଙ୍କ ବ୍ରାଉଜରରେ। ଠିକ ଅଛି, ଦେନ୍ ଆପଣ ଦେଖିପାରିବେ ଡାଉନଲୋଡ OBS Studio। ଠିକ ଅଛି, ତା ଉପରେ ଆପଣ କ୍ଲିକ କରିବେ। ଆପଣଙ୍କୁ ଗୋଟେ ନୂଆ ଇଣ୍ଟରଫେସ ଆସିଯିବ OBS ପ୍ରୋଜେକ୍ଟ ୱେବସାଇଟ ର। ଆପଣ ଏଠି ଦେଖିପାରୁଥିବେ ଡାଉନଲୋଡ ଇନଷ୍ଟଲର। ଡାଉନଲୋଡ ଇନଷ୍ଟଲର ଉପରେ କ୍ଲିକ କରିବେ, ଦେନ୍ OBS Studio ଇନଷ୍ଟଲରଟି ଆପଣଙ୍କ ସିଷ୍ଟମରେ ଡାଉନଲୋଡ ହେଇଯିବ। ଠିକ ଅଛି, ଡାଉନଲୋଡ ପ୍ରୋସେସିଂ ଚାଲିଛି। ଏଇ ଆପ୍ଲିକେସନଟି ଅଲରେଡି ମୋ ସିଷ୍ଟମରେ ଡାଉନଲୋଡ ହେଇସାରିଛି, ସେଥିପାଇଁ ମୁଁ କ୍ୟାନସଲ କରୁଛି। ଆପଣଙ୍କ ସିଷ୍ଟମକୁ ଯିବେ, ଆପଣଙ୍କ ସିଷ୍ଟମ ଡାଉନଲୋଡ ହେଲା ପରେ ଏଇଭଳି ଗୋଟେ ଆପ୍ଲିକେସନ ଶୋ କରିବ। ତାପରେ ଆପଣ ଏଇ ଆପ୍ଲିକେସନ ଉପରେ ଡବଲ କ୍ଲିକ କରିବେ। ଡବଲ କ୍ଲିକ କରିକି ଏଠି ୟେସ୍ ଉପରେ କ୍ଲିକ କରିବେ। ଏଠି ଅଲରେଡି ଇନଷ୍ଟଲ ଅଛି, ସେଥିପାଇଁ ଏଠି ମତେ ଏରର ଶୋ କରିବ। କିନ୍ତୁ ଆପଣଙ୍କୁ ନେକ୍ସଟ ଉପରେ କ୍ଲିକ କରି ଦେନ୍ ଇନଷ୍ଟଲ ଉପରେ କ୍ଲିକ କରିବେ, ଏହା ସକ୍ସେସଫୁଲି ଇନଷ୍ଟଲ ହେଇଯିବ ଆପଣଙ୍କ ସିଷ୍ଟମ। ଠିକ ଅଛି, ଆପଣଙ୍କୁ ଇନଷ୍ଟଲ ହେଲା ପରେ ଏମିତି ଇଣ୍ଟରଫେସ ଆସିବ ଆପଣଙ୍କ ଲ୍ୟାପଟପରେ। ତାପରେ ଆପଣଙ୍କୁ କଣ କରିବାକୁ ପଡିବ, ଆପଣ ଏଠି ଦେଖିପାରୁଛନ୍ତି ସୋର୍ସେସ୍ ତଳେ ଏଠି ପ୍ଲସ୍ ଆଇକନ ଗୋଟେ ଅଛି। ପ୍ଲସ୍ ଆଇକନ ଉପରେ କ୍ଲିକ କରିବେ। ଏଠି ଦେଖିପାରୁଥିବେ ଡିସପ୍ଲେ କ୍ୟାପଚର ଉପରେ କ୍ଲିକ କରିକି ଆଡ୍ ନ୍ୟୁ ଡିସପ୍ଲେ କ୍ୟାପଚର ଉପରେ କ୍ଲିକ କରିବେ। ଠିକ ଅଛି, ଏଠି କ୍ୟାପଚର ମୋଡ ଆପଣ ସିଲେକ୍ଟ କରିପାରିବେ। ଏଠି ଅଟୋମେଟିକ ଅଛି, ଆପଣ ୱିଣ୍ଡୋଜ 10 କିମ୍ବା ଅଦରଟି ସିଲେକ୍ଟ କରିବେ। ବର୍ତ୍ତମାନ ପାଇଁ ଅଟୋମେଟିକ ଉପରେ ଛାଡି ଦିଅନ୍ତୁ, ସିଏ ଅଟୋମେଟିକ ସିଲେକ୍ଟ କରିଦବ। କିନ୍ତୁ ଏଠି ଡିସପ୍ଲେ ଉପରେ 1920 1080 ଓକେ 1080 ଉପରେ କ୍ଲିକ କରି ସିଲେକ୍ଟ କରିଦେବେ। ଓକେ, ଠିକ ଅଛି, ଆପଣଙ୍କର ଗୋଟେ ନୂଆ ସେଟିଂ କ୍ରିଏଟ ହେଇଗଲା ଡିସପ୍ଲେ କ୍ୟାପଚର ପାଇଁ। ବର୍ତ୍ତମାନ ପାଇଁ ଏଇଠି ଦେଖନ୍ତୁ, ବର୍ତ୍ତମାନ ପାଇଁ ଷ୍ଟାର୍ଟ ଷ୍ଟ୍ରିମିଂ ଷ୍ଟପ୍ ରେକର୍ଡିଂ ଶୋ କରୁଛି। ଯେତେବେଳେ ଆପଣ ଷ୍ଟାର୍ଟ କରିବେ ସ୍କ୍ରିନ୍ ରେକର୍ଡ, ଆପଣ ଏଠି ଷ୍ଟାର୍ଟ ଷ୍ଟ୍ରିମିଂ ଉପରେ କ୍ଲିକ କରିଦେବେ। ଠିକ ଅଛି, ଆପଣଙ୍କର ସ୍କ୍ରିନ୍ ରେକର୍ଡ ଚାଲିବ। ବର୍ତ୍ତମାନ ପାଇଁ ମୋର ସ୍କ୍ରିନ୍ ରେକର୍ଡ ଚାଲିଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ପାଇଁ ଯାହା ବି ଓପନ କରୁଛି ଇଏ ସ୍କ୍ରିନ୍ ରେକର୍ଡ ହେଇ ଚାଲିଛି। ଆପଣ ଜାଣିବେ କେମିତି ସ୍କ୍ରିନ୍ ରେକର୍ଡ ହଉଛି, ଏଠି ଦେଖନ୍ତୁ OBS Studio ଅଛି, ଏଠି ରେଡ୍ କଲର ବଟନ ଟେ ଶୋ କରୁଛି, ରେଡ୍ କଲର ଆଇକନ ଟେ। ଏହା ମାନେ ଆପଣଙ୍କର ସ୍କ୍ରିନ୍ ରେକର୍ଡ ଚାଲିଛି। ଠିକ ଅଛି, ଆପଣ ଏଠି ଷ୍ଟପ୍ ରେକର୍ଡିଂ ଉପରେ କ୍ଲିକ କରି ଷ୍ଟପ୍ ରେକର୍ଡିଂ କରିପାରିବେ। ଥ୍ୟାଙ୍କ ୟୁ।